ନମସ୍କାର, ଜୟ ଜଗନ୍ନାଥ। ଶକୁନ୍ତଳା ଟ୍ୟୁଟୋରିଆଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମର ଟପିକ୍ ହେଉଛି ଜୀବ ବିଜ୍ଞାନରେ ଉଦ୍ଭିଦ ବିଜ୍ଞାନ ଓ ଏହାର ଶାଖା ଉପରେ ଆମେ ଡିସ୍କସନ୍ କରିବା। ବିଶେଷ କରିକି ଆମର SSC, railway, OSSC କିମ୍ବା ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ଏହି ଟପିକ୍ରୁ ଆସୁଥିବା ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଜି ଆମେ ଆଲୋଚନା କରିବା, ଡିଟେଲ୍ସ ଡିସ୍କସନ୍ କରିବା। ତ ଆସନ୍ତୁ, ଡେରି ନ କରିକି ଫାଷ୍ଟ କୋଶ୍ଚିନ୍ ଉପରକୁ ଯିବା। କୋଶ୍ଚିନ୍ ନମ୍ବର 1, ବୋଟାନି ଶବ୍ଦର ଉତ୍ପତ୍ତି କେଉଁ ଭାଷାର ଶବ୍ଦରୁ ଆସିଛି? Option A French, option B Latin, option C Portugali, option D Greek. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ଗ୍ରୀକ୍। ବୋଟାନି ଶବ୍ଦର ଉତ୍ପତ୍ତି ଗ୍ରୀକ୍ ଭାଷାରୁ ଆସିଅଛି, ଗ୍ରୀକ୍ ଭାଷାର ଶବ୍ଦରୁ ଆସିଅଛି। କୋଶ୍ଚିନ୍ ନମ୍ବର 2, ଉଦ୍ଭିଦ ବିଜ୍ଞାନର ଜନକ ବା ଫାଦର ଅଫ୍ ବୋଟାନି କାହାକୁ କୁହାଯାଏ? Option A Theophrastus, option B Linnaeus, option C Treviranus, option D Elder. ଏହାର କରେକ୍ଟ ଆନ୍ସର ହେଉଛି option A Theophrastus. Question number 3, ଫାଇକୋଲୋଜିରେ କାହାର ଅଧ୍ୟୟନ କରାଯାଏ? ଅପସନ୍ ଏ ଶୈବାଳ, ଅପସନ୍ ବି କବକ, ଅପସନ୍ ସି ଲାଇକେନ୍, ଅପସନ୍ ଡି ପରିସ୍ଥିତିକି। ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ଶୈବାଳ। ଫାଇକୋଲୋଜିରେ ଶୈବାଳର ଅଧ୍ୟୟନ କରାଯାଏ। କୋଶ୍ଚିନ୍ ନମ୍ବର 4, ପରିବେଶର ଅଧ୍ୟୟନ ଜୀବବିଜ୍ଞାନର କେଉଁ ଶାଖା ଅନ୍ତର୍ଗତ କରାଯାଏ? ଅପସନ୍ ଏ କାର୍ୟିକୀ, ଅପସନ୍ ବି ଆନୁବଂଶିକୀ, ଅପସନ୍ ସି ବର୍ଗିକୀ, ଅପସନ୍ ଡି ପରିସ୍ଥିତିକି। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ପରିସ୍ଥିତିକି, ମାନେ ଇକୋଲୋଜି ହେଲା। ପରିବେଶ ଅଧ୍ୟୟନ ଜୀବବିଜ୍ଞାନର କେଉଁ ଶାଖା ଅନ୍ତର୍ଗତ କରାଯାଏ ନା ପରିସ୍ଥିତିକି, ମାନେ ଇକୋଲୋଜି। କୋଶ୍ଚିନ୍ ନମ୍ବର 5, ଫୁଲର ସଂବର୍ଦ୍ଧନ ବା ଚାଷ ବିଜ୍ଞାନକୁ କ'ଣ କୁହାଯାଏ? ଫୁଲର ଚାଷ ବିଜ୍ଞାନକୁ କ'ଣ କୁହାଯାଏ? Option A phenology, option B floriculture, option C agronomy, option D botany. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି ଫ୍ଲୋରିକଲଚର। ଫୁଲର ଚାଷ ବିଜ୍ଞାନକୁ କ'ଣ କୁହାଯାଏ ନା ଫ୍ଲୋରିକଲଚର। କୋଶ୍ଚିନ୍ ନମ୍ବର 6, ଡେଣ୍ଡ୍ରୋଲୋଜିର ସମ୍ବନ୍ଧ କାହା ଅଧ୍ୟୟନ ସହିତ ଅଛି? ଡେଣ୍ଡ୍ରୋଲୋଜିର ସମ୍ବନ୍ଧ କାହା ଅଧ୍ୟୟନ ସହିତ ଅଛି? ଅପସନ୍ ଏ ଫୁଲ, ଅପସନ୍ ବି ବୃକ୍ଷ, ଅପସନ୍ ସି ଝାଡ଼ି ବା ଗୁଳ୍ମ, ଅପସନ୍ ଡି ଉଦ୍ଭିଦ। ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଝାଡ଼ି ବା ଗୁଳ୍ମ ସହିତ ହେଲା। କୋଶ୍ଚିନ୍ ନମ୍ବର 7, ଫୁଲର ଅଧ୍ୟୟନକୁ କ'ଣ କୁହାଯାଏ? Option A anthology, option B agrestology, option C phenology, option D palynology. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ଏନ୍ଥୋଲୋଜି। ଫୁଲର ଅଧ୍ୟୟନକୁ ଏନ୍ଥୋଲୋଜି କୁହାଯାଏ ହେଲା। କୋଶ୍ଚିନ୍ ନମ୍ବର 8, ଜୀବାଶ୍ମ ଉଦ୍ଭିଦ ବିଜ୍ଞାନରେ କାହାର ଅଧ୍ୟୟନ କରାଯାଏ? ଜୀବାଶ୍ମ ଉଦ୍ଭିଦ ବିଜ୍ଞାନରେ କାହାର ଅଧ୍ୟୟନ କରାଯାଏ? ଅପସନ୍ ଏ ଅସ୍ଥି, ଅପସନ୍ ବି ଜୀବାଶ୍ମ, ଅପସନ୍ ସି ପ୍ରାଇମେଟ୍ସ, ଅପସନ୍ ଡି ପକ୍ଷୀ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି ଜୀବାଶ୍ମ। ଜୀବାଶ୍ମ ଉଦ୍ଭିଦ ବିଜ୍ଞାନରେ ଜୀବାଶ୍ମର ଅଧ୍ୟୟନ କରାଯାଏ। କୋଶ୍ଚିନ୍ ନମ୍ବର 9, ପନିପରିବା ସଂବର୍ଦ୍ଧନ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? Option A floriculture, option B agriculture, option C olericulture, option D horticulture. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି ଓଲେରିକଲଚର। ପିଲାମାନେ, ଏଠି ବାଇ ମିଷ୍ଟେକ୍ରେ ଟାଇପ୍ ହେଇଯାଇଛି, ଏଟାକୁ କରେକ୍ସନ୍ କରିନେବ। ଅପସନ୍ ସି ଏହାର କରେକ୍ଟ ଆନ୍ସର ହେବ ଓଲେରିକଲଚର। ହର୍ଟିକଲଚର ବି ହେବ, କିନ୍ତୁ ଓଲେରିକଲଚର ହର୍ଟିକଲଚରର ଗୋଟେ ଶାଖା। କୋଶ୍ଚିନ୍ ନମ୍ବର 10, ଜୀବ ଓ ପରିବେଶର ପାରସ୍ପରିକ କ୍ରିୟା ସମ୍ବନ୍ଧୀୟ ଜୀବବିଜ୍ଞାନର ଶାଖା କେଉଁଟି? ଅପସନ୍ ଏ ଉଦ୍ଭିଦ ଭୂଗୋଳ, ଅପସନ୍ ବି ପାରିସ୍ଥିତିକୀ, ଅପସନ୍ ସି କାର୍ୟିକୀ, ଅପସନ୍ ଡି ଆନୁବଂଶିକୀ। ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ପରିସ୍ଥିତିକୀ। କୋଶ୍ଚିନ୍ ନମ୍ବର 11, ଉଦ୍ଭିଦ ବିଜ୍ଞାନର କେଉଁ ଶାଖାରେ ଶୈବାଳର ଅଧ୍ୟୟନ କରାଯାଏ? ଅପସନ୍ ଏ ସୂକ୍ଷ୍ମ ଜୀବବିଜ୍ଞାନ, option B mycology, option C phycology, option D ବର୍ଗିକୀ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି ଫାଇକୋଲୋଜି। ଉଦ୍ଭିଦ ବିଜ୍ଞାନର ଫାଇକୋଲୋଜି ଶାଖାରେ ଆମର ଶୈବାଳର ଅଧ୍ୟୟନ କରାଯାଏ। କୋଶ୍ଚିନ୍ ନମ୍ବର 12 ହେଲା, 12ଟା କ'ଣ ଦେଲା ନା ସ୍ପର୍ମୋଲୋଜି। ସ୍ପର୍ମୋଲୋଜିରେ କାହାର ଅଧ୍ୟୟନ ହୋଇଥାଏ? ହେଲା, ଅପସନ୍ ଏ ମଞ୍ଜି ବା ବୀଜ, ଅପସନ୍ ବି ପତ୍ର, ଅପସନ୍ ସି ଫଳ, ଅପସନ୍ ଡି ପରାଗରେଣୁ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ମଞ୍ଜି ବା ବୀଜ। ସ୍ପର୍ମୋଲୋଜିରେ ଆମର ମଞ୍ଜି ବା ବୀଜର ଅଧ୍ୟୟନଟା ହୋଇଥାଏ। Question number 13, silviculture. Silviculture ଉଦ୍ଭିଦ ବିଜ୍ଞାନର କେଉଁ ଶାଖା ଯେଉଁଥିରେ ବର୍ଣ୍ଣନା ଥାଏ? ଅପସନ୍ ଏ ଶୈବାଳ ସମ୍ବନ୍ଧନ, ଅପସନ୍ ବି ଜଙ୍ଗଲ ଓ ବନ ବିକାଶ, ଅପସନ୍ ସି ସିଲସିଫାଇଡ୍ ଉଦ୍ଭିଦ, ଅପସନ୍ ଡି କବକ ସମ୍ବନ୍ଧନ। ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ଜଙ୍ଗଲ ଆଉ ବନ ବିକାଶ। ମାନେ ସିଲଭିକଲଚର ଉଦ୍ଭିଦ ବିଜ୍ଞାନର ଏକ ଶାଖା, କେଉଁ ଶାଖା ଯେଉଁଥିରେ ବର୍ଣ୍ଣନା ଥାଏ ଜଙ୍ଗଲ ଆଉ ବନ ବିକାଶ। ଏବେ ଦେଖିବା କୋଶ୍ଚିନ୍ ନମ୍ବର 14। ସେ ଦେଲା ଆଗ୍ରୋଷ୍ଟୋଲୋଜିରେ କାହାର ଅଧ୍ୟୟନ ହୁଏ? ଅପସନ୍ ଏ ତେଲ ବୀଜ, ଅପସନ୍ ବି ଫସଲ, ଅପସନ୍ ସି ଘାସ, ଅପସନ୍ ଡି ଫଳ। ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଘାସ। ଏଗ୍ରୋଷ୍ଟୋଲୋଜିରେ ଆମର ଘାସର ଅଧ୍ୟୟନ ହୋଇଥାଏ। କୋଶ୍ଚିନ୍ ନମ୍ବର 15, ପିଡୋଲୋଜି। ପିଡୋଲୋଜିରେ କାହାର ଅଧ୍ୟୟନ କରାଯାଏ? ଅପସନ୍ ଏ ଉଦ୍ଭିଦ ରୋଗ, ଅପସନ୍ ବି ଭୂମି ବା ମୃତ୍ତିକା, ଅପସନ୍ ସି ପ୍ରଦୂଷଣ, ଅପସନ୍ ଡି ପଥର ବା ଚଟାଣ। ହେଲେ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି ଭୂମି ବା ମୃତ୍ତିକା। ପିଡୋଲୋଜିରେ ଆମର ଭୂମି ବା ମୃତ୍ତିକାର ଅଧ୍ୟୟନ କରାଯାଏ। କୋଶ୍ଚିନ୍ ନମ୍ବର 16, ଆନୁବଂଶିକତା ଓ ବିବିଧତା ବିଷୟରେ ବୁଝାଉଥିବା ଉଦ୍ଭିଦ ବିଜ୍ଞାନର ଶାଖା କେଉଁଟି? ଆନୁବଂଶିକତା ଓ ବିବିଧତା ବିଷୟରେ ବୁଝାଉଥିବା ଉଦ୍ଭିଦ ବିଜ୍ଞାନର ଶାଖା କେଉଁଟି ନା ଅପସନ୍ ସି ଆନୁବଂଶିକୀ। ହେଲା, ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି ଆନୁବଂଶିକୀ। ଆନୁବଂଶିକତା ଓ ବିବିଧତା ବିଷୟରେ ବୁଝାଉଥିବା ଉଦ୍ଭିଦ ବିଜ୍ଞାନର ଶାଖା ହେଉଛି ଆନୁବଂଶିକୀ। କୋଶ୍ଚିନ୍ ନମ୍ବର 17, ଉଦ୍ଭିଦକୁ ନାମ ଦେଉଥିବା ବିଜ୍ଞାନକୁ କ'ଣ କୁହାଯାଏ? ଉଦ୍ଭିଦକୁ ନାମ ଦେଉଥିବା ବିଜ୍ଞାନକୁ କ'ଣ କୁହାଯାଏ? ଅପସନ୍ ଏ ବର୍ଗୀକରଣ, ଅପସନ୍ ବି ଚିହ୍ନଟ, ଅପସନ୍ ସି ନାମକରଣ, ଅପସନ୍ ଡି ବର୍ଗିକୀ। ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି ବର୍ଗିକୀ। ଉଦ୍ଭିଦକୁ ନାମ ଦେଉଥିବା ବିଜ୍ଞାନକୁ କ'ଣ କୁହାଯାଏ? ବର୍ଗିକୀ ବା ଟ୍ୟାକ୍ସୋନୋମି। ହେଲା, କୋଶ୍ଚିନ୍ ନମ୍ବର 18, ଫଳର ଅଧ୍ୟୟନକୁ କ'ଣ କୁହାଯାଏ? Option A spermology, option B anthology, option C pedology, option D pomology. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ପୋମୋଲୋଜି। ଫଳର ଅଧ୍ୟୟନକୁ ପୋମୋଲୋଜି କୁହାଯାଏ। କୋଶ୍ଚିନ୍ ନମ୍ବର 19, ପରାଗରେଣୁ। ପରାଗରେଣୁର ଅଧ୍ୟୟନକୁ କ'ଣ କୁହାଯାଏ? Option A pomology, option B palynology, option C phycology, option D mycology. ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ପାଲିନୋଲୋଜି। ପରାଗରେଣୁର ଅଧ୍ୟୟନକୁ ପାଲିନୋଲୋଜି ବୋଲି କୁହାଯାଏ। କୋଶ୍ଚିନ୍ ନମ୍ବର 20, ବିଶ୍ୱରେ ଉଦ୍ଭିଦ ବିତରଣର ଅଧ୍ୟୟନକୁ କ'ଣ କୁହାଯାଏ? Option A phytogeography, option B ବନ ବିଜ୍ଞାନ, option C exobiology, option D ethnobotany. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ଫାଇଟୋଜିଓଗ୍ରାଫି। ହେଲା, ବିଶ୍ୱରେ ଉଦ୍ଭିଦ ବିତରଣ ଅଧ୍ୟୟନକୁ ଫାଇଟୋଜିଓଗ୍ରାଫି କୁହାଯାଏ। କୋଶ୍ଚିନ୍ ନମ୍ବର 21, ଶାକ ସବଜି ଉତ୍ପନ୍ନ କରୁଥିବା ଉଦ୍ଭିଦର ଅଧ୍ୟୟନକୁ କ'ଣ କୁହାଯାଏ? ମାନେ ଶାଗ ପନିପରିବା ଉତ୍ପନ୍ନ କରୁଥିବା ଉଦ୍ଭିଦର ଅଧ୍ୟୟନକୁ କ'ଣ କୁହାଯାଏ? Option A olericulture, option B sericulture, option C silviculture, option D pisciculture. ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ଓଲେରିକଲଚର। ଶାଗ ଓ ପରିବା ଉତ୍ପନ୍ନ କରୁଥିବା ଉଦ୍ଭିଦର ଅଧ୍ୟୟନକୁ ଓଲେରିକଲଚର କୁହାଯାଏ। କୋଶ୍ଚିନ୍ ନମ୍ବର 22, ବାର୍ଷିକ ବଳୟରେ ଅଧ୍ୟୟନକୁ କ'ଣ କୁହାଯାଏ? ବାର୍ଷିକ ବଳୟର ଅଧ୍ୟୟନକୁ କ'ଣ କୁହାଯାଏ? Option A dendrology, option B dendrochronology, option C agronomy, option D horticulture. ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ଡେଣ୍ଡ୍ରୋକ୍ରୋନୋଲୋଜି। ହେଲା, ବାର୍ଷିକ ବଳୟର ଅଧ୍ୟୟନକୁ କ'ଣ କୁହାଯାଏ ନା ଡେଣ୍ଡ୍ରୋକ୍ରୋନୋଲୋଜି। Question number 23, ସଜାବଟି ବୃକ୍ଷ ବା ଝାଡ଼ିର ସମ୍ବନ୍ଧନ ସହିତ ସମ୍ବନ୍ଧିତ ଅଧ୍ୟୟନକୁ କ'ଣ କୁହାଯାଏ? ସଜାବଟି ବୃକ୍ଷ ବା ଝାଡ଼ିର ଚାଷ ସହିତ ସମ୍ବନ୍ଧିତ ଅଧ୍ୟୟନକୁ, ସମ୍ବନ୍ଧନ ମାନେ କ'ଣ? ଚାଷ, ଚାଷ ସହିତ ସମ୍ବନ୍ଧିତ ଅଧ୍ୟୟନକୁ, ହେଲା, କ'ଣ କୁହାଯାଏ? Option A agronomy, option B olericulture, option C arboriculture, option D silviculture. ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଆରବୋରିକଲଚର। ହେଲା, ସଜାବଟି ବୃକ୍ଷ ବା ଝାଡ଼ିର ଚାଷ ସହିତ ସମ୍ବନ୍ଧିତ ଅଧ୍ୟୟନକୁ, ହେଲା, ଆରବୋରିକଲଚର କୁହାଯାଏ। କୋଶ୍ଚିନ୍ ନମ୍ବର 24, ଉଦ୍ଭିଦର ଆଭ୍ୟନ୍ତରୀଣ ସଂରଚନା ଅଧ୍ୟୟନକୁ କ'ଣ କୁହାଯାଏ? ଅପସନ୍ ଏ ଆକାରିକୀ, ଅପସନ୍ ବି ବର୍ଗିକୀ, ଅପସନ୍ ସି ଶାରୀରିକୀ ବା ଅଙ୍ଗ ସଂସ୍ଥାନ, ଅପସନ୍ ଡି ଐତିକି। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି ଶାରୀରିକୀ ବା ଅଙ୍ଗ ସଂସ୍ଥାନ, ଯାହାକୁ ଆନାଟୋମି ବୋଲି କୁହାଯାଏ। ହେଲା, ଉଦ୍ଭିଦର ଆଭ୍ୟନ୍ତରୀଣ ସଂରଚନା ଅଧ୍ୟୟନକୁ ଶାରୀରିକୀ ବୋଲି କୁହାଯାଏ। କୋଶ୍ଚିନ୍ ନମ୍ବର 25, ଉଦ୍ଭିଦ ବିଜ୍ଞାନର ଶାଖା ବା କବକ ଶାସ୍ତ୍ରରେ କାହାର ଅଧ୍ୟୟନ କରାଯାଏ? ଅପସନ୍ ଏ କବକ ବା ଫୁଫୁନ୍ଦ, ଅପସନ୍ ବି ଶବ୍ଦାର୍ଥ, ଅପସନ୍ ସି କୀଟ, ଅପସନ୍ ଡି ଉଦ୍ଭିଦ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ କବକ ବା ଫୁଫୁନ୍ଦ। ଉଦ୍ଭିଦ ବିଜ୍ଞାନର ଶାଖା କବକ ଶାସ୍ତ୍ରରେ ଆମର କବକ ବା ଫୁଫୁନ୍ଦର ଅଧ୍ୟୟନ କରାଯାଏ। କୋଶ୍ଚିନ୍ ନମ୍ବର 26 ଦେଲା, ବୃକ୍ଷ ସମ୍ବର୍ଦ୍ଧନ କାହାର ଅଧ୍ୟୟନ? ଅପସନ୍ ଏ ବୃକ୍ଷ ବନସ୍ପତି ଚାଷ, ଉଦ୍ଭିଦ ବିଜ୍ଞାନ, ଉଦ୍ଭିଦ ଜୀବନ ବିଜ୍ଞାନ, ଅପସନ୍ ସି ବଗିଚା କଳା, ଅପସନ୍ ଡି ଫସଲ ଉଗାଇବା କଳା। ଏହାର କରେକ୍ଟ ଆନ୍ସର କ'ଣ ହେବ ନା ବୃକ୍ଷ ବନସ୍ପତି ଚାଷ। ଅପସନ୍ ଏ ବୃକ୍ଷ ବନସ୍ପତି ଚାଷ ଏହାର କରେକ୍ଟ ଆନ୍ସର ହେବ। କୋଶ୍ଚିନ୍ ନମ୍ବର 27, ଜୀବଦ୍ରବ୍ୟର ପୃଥକୀକରଣ ଓ ସଂଯୋଜନ ସମ୍ବନ୍ଧୀୟ ଉଦ୍ଭିଦ ବିଜ୍ଞାନର ଶାଖା କେଉଁଟି? ଜୀବଦ୍ରବ୍ୟର ପୃଥକୀକରଣ ଓ ସଂଯୋଜନ ସମ୍ବନ୍ଧୀୟ ଉଦ୍ଭିଦ ବିଜ୍ଞାନର ଶାଖା କେଉଁଟି? Option A agriculture, option B horticulture, option C tissue culture, option D aquaculture. ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଟିସ୍ୟୁ କଲଚର। ଜୀବଦ୍ରବ୍ୟର ପୃଥକୀକରଣ ଓ ସଂଯୋଜନ ସମ୍ବନ୍ଧୀୟ ଉଦ୍ଭିଦ ବିଜ୍ଞାନର ଶାଖା ହେଉଛି tissue culture. Question number 28 ଦେଲା, କାଇ ଭଳି ପ୍ରାଚୀନ ଉଦ୍ଭିଦ ଅଧ୍ୟୟନ ଯାହା ଓଦା ଓ ଆର୍ଦ୍ର ପରିବେଶରେ ବଢ଼ିଥାଏ, ସେଟା ହେଉଛି ଅପସନ୍ ବି ବ୍ରାୟୋଲୋଜି। ବ୍ରାୟୋଲୋଜି ହେଉଛି କାଇ ଭଳି ପ୍ରାଚୀନ ଉଦ୍ଭିଦର ଅଧ୍ୟୟନ ଯାହା ଓଦା ଓ ଆର୍ଦ୍ର ପରିବେଶରେ ବଢ଼ିଥାଏ। କୋଶ୍ଚିନ୍ ନମ୍ବର 29, କୋଷର ବୈଜ୍ଞାନିକ ଅଧ୍ୟୟନକୁ କ'ଣ କୁହାଯାଏ? Option A taxonomy, option B physiology, option C histology, option D cytology. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ସାଇଟୋଲୋଜି। କୋଷର ବୈଜ୍ଞାନିକ ଅଧ୍ୟୟନକୁ ସାଇଟୋଲୋଜି କୁହାଯାଏ। କୋଶ୍ଚିନ୍ ନମ୍ବର 30, ବିଜ୍ଞାନର ଏକ ଶାଖା ଯାହା ଉଦ୍ଭିଦର ଜୀବନ ଚକ୍ରରେ ସମାବିଷ୍ଟ ସମସ୍ତ ଘଟଣା ଏବଂ ଋତୁଗତ ପରିବର୍ତ୍ତନ ସହିତ ସମ୍ବନ୍ଧିତ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଫଳ ରଚନା ବିଜ୍ଞାନ, ଅପସନ୍ ବି ଜୀବାଶ୍ମ ବିଜ୍ଞାନ, ଅପସନ୍ ସି ଘଟଣା ବିଜ୍ଞାନ, ଅପସନ୍ ଡି ଶୈଳ ବିଜ୍ଞାନ। ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଘଟଣା ବିଜ୍ଞାନ ବା ଫେନୋଲୋଜି। ବିଜ୍ଞାନର ଏକ ଶାଖା ଯାହା ଉଦ୍ଭିଦର ଜୀବନ ଚକ୍ରରେ ସମାବିଷ୍ଟ ସମସ୍ତ ଘଟଣା ଓ ଋତୁଗତ ପରିବର୍ତ୍ତନ ସହିତ ସମ୍ବନ୍ଧିତ, ସେହି ଶାଖାକୁ ଆମର ଘଟଣା ବିଜ୍ଞାନ ବୋଲି କୁହାଯାଏ। କୋଶ୍ଚିନ୍ ନମ୍ବର 31, ଜୀବବିଜ୍ଞାନର ଏକ ଶାଖା ଯେଉଁଥିରେ କବକର ଅଧ୍ୟୟନ କରାଯାଏ। ହେଲା, କବକର ଅଧ୍ୟୟନ ଯେଉଁଥିରେ କରାଯାଏ, ତାକୁ କ'ଣ କୁହାଯାଏ? ଅପସନ୍ ସି ଏହାର କରେକ୍ଟ ଆନ୍ସର ହେବ ମାଇକୋଲୋଜି। ମାଇକୋଲୋଜି ହେଉଛି ଜୀବବିଜ୍ଞାନର ଏକ ଶାଖା ଯେଉଁଥିରେ କବକ ବା ଫୁଙ୍ଗିର ଅଧ୍ୟୟନ କରାଯାଏ। ହେଲା।